ଆମ ରାଜ୍ୟର ବିଭିନ୍ନ ଜିଲ୍ଲାରେ ବହୁ ଚାଷୀ ମକା ଚାଷ ଉପରେ ନିର୍ଭର କରିଥାନ୍ତି। ତେବେ ମକା ଅମଳ ପାଇଁ ପ୍ରକୃଷ୍ଟ ସମୟ ଜାଣିବା ନିହାତି ଆବଶ୍ୟକ। ଫସଲ କେଉଁ ଅବସ୍ଥାରେ ଅମଳ କରିବା ପାଇଁ ଉପଯୁକ୍ତ, ତାହା ଜାଣି ନ ପାରିଲେ ଚାଷୀଙ୍କୁ ଆଶାନୁରୂପ ଦର ମିଳିପାରେ ନାହିଁ। ଏଥିସହ ଅମଳ ପରବର୍ତ୍ତୀ ଯତ୍ନର ମଧ୍ୟ ଯଥେଷ୍ଟ ଗୁରୁତ୍ୱ ରହିଛି। ଆସନ୍ତୁ ଦେଖିବା, ଦାନା ପାଇଁ ମକା ଚାଷ କରିଥିଲେ ଫସଲର ସଠିକ୍ ଅମଳ ସମୟ କିପରି ଜାଣିବେ। ମକାର ଉପର ଚୋପା ହଳଦିଆରୁ ବାଦାମୀ ରଙ୍ଗର ହୋଇ ଶୁଖିବା ପରେ ଏହାକୁ ଅମଳ କରନ୍ତୁ। ଏହି ସମୟରେ ଦାନାଗୁଡ଼ିକ ଟାଣ ହୋଇଯାଇଥାଏ ଏବଂ ଶତକଡ଼ା 30 ଭାଗ ଆର୍ଦ୍ରତା ରହିଥାଏ। ଦାନାକୁ ଛଡ଼ାଇଲେ ଯଦି ଛାଡ଼ିବା ସ୍ଥାନରେ ବାଦାମୀ କିମ୍ବା କଳା ରଙ୍ଗର ଚିହ୍ନ ରହୁଛି, ତେବେ ମକା ଅମଳ ପାଇଁ ଉପଯୁକ୍ତ ବୋଲି ଜାଣନ୍ତୁ। ଗଛରୁ ମକା ଭାଙ୍ଗି ଚୋପା ଛଡ଼ାଇ 7-8 ଦିନ ଟାଣ ଖରାରେ ଶୁଖାଇ ଆର୍ଦ୍ରତା 12ରୁ 15% ରଖନ୍ତୁ। ଏହାପରେ ମକା ଦାନାଗୁଡ଼ିକୁ ହାତରେ ବାଡ଼େଇ କିମ୍ବା ହସ୍ତଚାଳିତ ଅବା ଯନ୍ତ୍ରଚାଳିତ ମକା ଛଡ଼ା ମେସିନରେ ଅମଳ କରନ୍ତୁ। ଏହି ଯନ୍ତ୍ରକୁ ମେଜ୍ ସେଲର ବୋଲି କୁହାଯାଏ। ଏହାପରେ ଦାନାଗୁଡ଼ିକୁ 2-3 ଦିନ ଟାଣ ଖରାରେ ଶୁଖାଇ ଆର୍ଦ୍ରତା 8ରୁ 10% ରଖନ୍ତୁ। ଏହାପରେ ଦାନାଗୁଡ଼ିକୁ ସଫା କରି ଅଖାରେ ଭର୍ତ୍ତି କରି ସାଇତି ରଖନ୍ତୁ। ସାଇତି ଥିବା ମକା ଦାନାଗୁଡ଼ିକରେ କୀଟ ଓ ମୂଷା ନ ଲାଗିବା ପାଇଁ ଉପଯୁକ୍ତ ବ୍ୟବସ୍ଥା କରନ୍ତୁ।